ବିଜୁ ଯୁବ ଛାତ୍ର ଓ ମହିଳା ନେତୃତ୍ୱ ସମ୍ମିଳନୀ କଣ୍ଟାପଡ଼ା ବ୍ଲକ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକରେ ବିଜୁ ଜନତା ଦଳର ଯୁବ ଛାତ୍ର ଓ ମହିଳାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆଗଧାଡ଼ିର ନେତୃମଣ୍ଡଳୀ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଓ ବିଧାନସଭା ନିର୍ବାଚନରେ କିଭଳି ଏକତ୍ରିତ ହୋଇ ଲଢ଼ିବେ କର୍ମୀମାନଙ୍କୁ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଉଦ୍ବୋଧନ ଦେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ଶିକ୍ଷଣ ସମ୍ମିଳନୀ ଯେଉଁ ଯୁବ ଛାତ୍ର ମହିଳା ନେତୃତ୍ୱ ବ୍ଲକ ଦଳ ହେଉଛି ନେତୃତ୍ୱର ସମ୍ମିଳନୀ, ତାକୁ ଆମେ କ'ଣ ଆଗାମୀ ଦିନର କାର୍ଯ୍ୟକ୍ରମ ହେବ ସେ ବିଷୟରେ ତାକୁ ଆମେ ଆଜି ଶିକ୍ଷା ଦେଉ ଓ ସେମାନେ ଏହାକୁ କାର୍ଯ୍ୟକାରୀ କରିବୁ।